ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ welcome to my YouTube channel। ତ ଯେହେତୁ ମୁଁ ମୋ ବାପ ଘରକୁ ଆସିଛି, ତ ମୁଁ ଭାବିଲି କି ବାପ ଘରର ଗୋଟେ ବ୍ଲଗ୍ ତିଆରି କରିବି। ସୋ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା ନାଉ। ତ ଏଇଟା ହେଉଛି ଆମ ଘର ଭିତରର ଦୃଶ୍ୟ, ଯେଉଁଟାକି ମୋ ବାବାଙ୍କ ରୁମ୍। ମୋ ପଛପଟେ ମୋ ବାବାଙ୍କ ରୁମ୍ ସେପଟେ। ତ ଦେଖିବା ଆଜି ଆମ ଘରର ପରିବେଶଟା କେମିତି। ତ ତ ଚାଲନ୍ତୁ, ଏବେ ଆମେ ଦୁଆରକୁ ଯିବା। ତ ମୁଁ ଏବେ କବାଟ, ମାନେ ଡୋର୍ ଖୋଲିଲି। ତ ଦାଣ୍ଡ ପଟ, ଯେଉଁଟାକି ଆମର ଦୁଆର ଆମେ କହୁ, ତ ଦୁଆରର ଦୃଶ୍ୟ ଏମିତି କିଛି, ଯିଏକି ଆମର ପିଣ୍ଡା ହେଇଛି, ଯେଉଁଟାକି ବାରଣ୍ଡା ଆମେ କହୁ। ତ ପିଣ୍ଡା ଯେଉଁଟାକି ସେଠି ଆମର ବଗିଚା, ବଗିଚା ମାନେ ଆଉ ଛୋଟ ଛୋଟ ଗଛ, ଯେମିତିକି ଆମର ତୁଳସୀ ଗଛ ଆଉ ଯେମିତିକି ଆମର ମଣ୍ଡା ଫୁଲ ଆମେ କହୁଛେ। ତ ଆମର ଏଇ ପିଣ୍ଡାରେ ତ ମାଟି ଦେଇକି ଆମେ ଗଛ ଲଗେଇଛୁ। ତ ଏଠି ମଣ୍ଡା ଫୁଲର ଦରକାର ତ ଥାଏ ପୂଜାପୂଜି ପାଇଁ। ଆଉ ଏପଟ ସାଇଡ଼୍ରେ ଆମର ବେଲ ଗଛ ଅଛି, ଯେହେତୁ ନୀତି ପୂଜା ପାଉଛି। ତ ତା ସହିତ ବରଗଛ, ଯେଉଁଟାକି ଆମର ଅଛି ଅରଖ ପତ୍ର, ତା ସହ ତୁଳସୀ, ତା ସହ ବେଲ ଗଛ। ତ ଏବେ ଆମେ ଦାଣ୍ଡ ପଟୁ ଆସି ସାରିଲା ପରେ ଏବେ ଯିବା ବାରିପଟକୁ। ତ ମୁଁ ଏଇଟା ତିଆରି କରିଥିଲି ଗୋଲାପ ଫୁଲ, ଯେହେତୁକୁ ମୋ ହାତରେ ବହୁତ ଭଲ ଡ୍ରଇଂ ହୁଏ, ତ ସେଥିପାଇଁ ମୁଁ ତିଆରି କରିଥିଲି। ତ ବାରିପଟରେ ଆମର ଏପଟେ ସାଇଡ଼୍ରେ ଅଛି, ଯେଉଁଟାକି ମନି ପ୍ଲାଣ୍ଟ ଗଛ ଯେଉଁଟାକି କୁହନ୍ତି। ତାପରେ ଆମର ଏପଟେ ଯେଉଁଟାକି ମୋ ବୋଉ କଂସା ହାକା ମାଜେ, ଯେଉଁଟାକି ହାଣ୍ଡି କହିଥାଏ। ତାପରେ ଏପଟେ ଟଗର ଗଛ ଥାଏ। ତ ବାରିରେ ଯେହେତୁ ଫୁଲ ହକା ରଖିଲେ ପୂଜା ଯେହେତୁ ହୁଏ, ସେଥିପାଇଁ ଆମର ଏପଟେ ମନ୍ଦାର ଗଛ ଆଉ ଯେଉଁଟାକି ଟଗର ଗଛ ସବୁ କିଛି ଲଗା ହେଇଥିଲା। ଆଉ ମୋ ଏପଟେ ଆମର ଲେମ୍ବୁ ଗଛ ହେଇଛି। ତ ବହୁତ ସାରା ଲେମ୍ବୁ ଏ ଗଛରେ ଫଳିଥାଏ। ତ ମୁଁ ମଧ୍ୟ, ମୋ ବୋଉ ମଧ୍ୟ ଦେଇଥାଏ ମୋ ହାତରେ ଲେମ୍ବୁ, ମୁଁ ଶାଶୁ ଘରକୁ ନେଇକି ଯାଇଥାଏ, ଯେହେତୁ ମୋତେ ଲେମ୍ବୁ ବହୁତ ଭଲ ସେଥିପାଇଁ। ତ ଏପଟେ ଆମର ବାଥରୁମ୍ଟା। ତ ଚାଲନ୍ତୁ, ଏବେ ଆମେ ଛାତ ଉପରକୁ ଯିବା, ଛାତ ଉପରର କିଛି ଦୃଶ୍ୟ ଦେଖିବା। ତ ମୁଁ ବାରିପଟର ଡୋର୍ ଖୋଲି ସାରିଲା ପରେ, ଯେଉଁଟାକି ଆମର ମଝି ଦ୍ୱାର ସେମିତି ଥାଏ, ଆମର ତିନି ଦ୍ୱାର ଅଛି, ଚାରି ଦ୍ୱାର ନାହିଁ, ତିନି ଦ୍ୱାର ଅଛି। ତ ଏଇଟା ଠାକୁର ଘର, ମାଙ୍କ ମାନେ ମହାଲକ୍ଷ୍ମୀଙ୍କ ଫଟୋ ଲାଗିଛି ଡୋର୍ରେ। ତ ଛାତ ଉପରେ, ଏବେ ଛାତ ଉପରକୁ ଯିବା। ତ ଛାତ ଉପରେ ମୁଁ ସବୁବେଳେ ଏଠି ବସା ଉଠା କରେ ଆଉ ବ୍ଲୁଟୁଥ୍ କାନରେ ଲଗାଇକି ଗୀତ ବି ଶୁଣେ। ତ ଚାରିପଟେ ଆମର ଘର ହେଇଯାଇଛି। ଆଗରୁ ନା ଏଗୁଡ଼ାକ ଘର ବି ହେଇନଥିଲା, ଏବେ ଜୋରସୋରରେ ଘର ଏବେ ହେଇଯାଇଛି। ତ ଆମ ବାରିପଟେ ବହୁତ ସାରା ବାଉଁଶ ଗଦା, ଯେଉଁଟାକି ବାଉଁଶ ଗଛ ଅଛି। ତ ଏଇ ସାଇଡ଼୍ରେ ଆମର ଆମ୍ବ ଗଛ, ଯେଉଁଟାକି ମୋ ବାବା ଲଗେଇଥିଲେ। ତ ସେଇ ବହୁତ ଗଛ ଏବେ ସାରା ବାଉଁଶ ଗଛ ଅଛି ଏଠି। ତ ବାଉଁଶ ମଧ୍ୟ ବହୁତ କାମରେ ଲାଗିଥାଏ, ତ ସେଥିପାଇଁ ଲଗା ହେଇଛି। ତ ମୁଁ ଛାତ ଉପରେ, ଖରା ତ ବହୁତ ହେଉଥିଲା, ଏତେ ମାତ୍ରାରେ ଖରା ହେଉଥିଲା ଯେ ମୁହଁ ମଧ୍ୟ ଜଳି ପୋଡ଼ି ଯାଉଥିଲା। ମୁଁ ଏଇ ବ୍ଲଗ୍ଟି କରିବି ବୋଲି ସେଥିପାଇଁ ଛାତ ଉପରକୁ ଆସିଥିଲି, ନଚେତ୍ ମୁଁ ସବୁବେଳେ ସନ୍ଧ୍ୟା ଆସିକି ମାନେ 5ଟା ଟାଇମ୍ରେ ହିଁ ଆସିଥାଏ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଜୟ ଜଗନ୍ନାଥ।